ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି, ତୁମେ ମୋ ଉଦିକୁ ପ୍ରାପ୍ତ କରିବା ଦ୍ୱାରା ତୁମ ଜୀବନରେ ସବୁ ଦୁଃଖ କଷ୍ଟକୁ ତୁମେ ଦୂର କରିପାରିବ। ମୋ ଉଦିକୁ ତୁମେ ଛୋଟିଆ ଜିନିଷ ବୋଲି ଭାବନି ସନ୍ତାନ। ମୋ ଉଦି ଦ୍ୱାରା ବହୁତ ବଡ଼ ବଡ଼ ରୋଗ ବି ଭଲ ହେଉଛି, ଆଉ ମୋ ଉଦିକୁ ଯେ ବିଶ୍ୱାସରେ ସବୁଦିନ ସେବନ କରିଛି, ତା ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ରହିନି ସନ୍ତାନ। ସେଥିଲାଗି ତୁମେ ବିଶ୍ୱାସର ସହିତ ମୋ ଉଦିକୁ ତୁମ ପରିବାରରେ ସମସ୍ତେ ଗ୍ରହଣ କର, ଦେଖିବ ତୁମ ପରିବାରରେ ଯେଉଁ ରୋଗ ଦୁଃଖ କଷ୍ଟ ସବୁ ଲାଗିକି ରହିଛି ସବୁ ଦୂର ହେଇଯିବ। ସନ୍ତାନ, ମୁଁ କିଛି ଦିନ ହେବ ଦେଖୁଛି ତୁମେ କାହା ପାଇଁ ବହୁତ ଚିନ୍ତା କରୁଛ। ସିଏ ତୁମ ନିଜର ନୁହଁ, ତୁମ ପଡ଼ୋଶୀ। ତାଙ୍କ ପାଇଁ ତୁମ ମନ ଭିତରେ ବହୁତ କଷ୍ଟ। ତୁମେ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛ। ସନ୍ତାନ, ତୁମେ କିଛି ତାଙ୍କ ପରିବାର ଲୋକଙ୍କୁ କହିବାକୁ ବି ଚାହୁଁଛ। ସନ୍ତାନ, ଗୋଟେ ଜିନିଷ ମନେ ରଖ, ଆଖିରେ ଦେଖିବା ଆଉ କାନରେ ଶୁଣିଲା ପରେ ଲୋକମାନେ ବିଶ୍ୱାସ କରିବେ, କିନ୍ତୁ ତମେ ଠିକ୍ କହୁଛ, କିନ୍ତୁ ତୁମ କଥାକୁ କେହି ବି ଭରସା ଆଉ ବିଶ୍ୱାସ କରିବେନି। ସେଥିଲାଗି ତୁମେ ସେଠିକି ଯାଅନି। ଯଦି ସେ ମଣିଷ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ଈଶ୍ୱରଙ୍କୁ କୁହ ତା ଜୀବନରେ ସବୁକିଛି ଭଲ କରିବା ପାଇଁ। ଈଶ୍ୱର ତୁମ ଡାକ ନିଶ୍ଚୟ ଶୁଣିବେ। ହେଲେ ମନରେ ଯେଉଁଟା ଭାବିଛ ତାଙ୍କ ଘରକୁ ଯିବ, କିଛି କହିବ, ସନ୍ତାନ, ସେମିତି ଭୁଲ କେବେ ବି କରିବନି। ସମସ୍ତେ ତୁମକୁ ଭୁଲ ହିଁ ବୁଝିବେ। ସେଥିଲାଗି ତୁମେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ମୁଁ ଜାଣିଛି ତୁମେ ଏମିତି ଜଣେ ମଣିଷ, ନିଜେ ଯେତେ ଦୁଃଖ କଷ୍ଟରେ ଥାଅ ପଛେ ସବୁବେଳେ ତୁମ ମନରେ ସମସ୍ତଙ୍କ ପାଇଁ ଚିନ୍ତା। ବାବା, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ଆଉ ମୁଁ ଜାଣିଛି ତୁମେ ବାବା ମୋତେ ନିଶ୍ଚୟ ସାହାଯ୍ୟ କରିବ। ସନ୍ତାନ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ସେଥିଲାଗି ତ କହୁଛି, ଯିଏ ଦୁଃଖରେ ଅଛି ତୁମେ ସବୁବେଳେ ତା ପାଇଁ ପ୍ରାର୍ଥନା କର, ଈଶ୍ୱର ତୁମ ଦୁଃଖ ନିଶ୍ଚୟ ବୁଝିବେ। ତୁମେ ମୋର ଏକାଦଶ ବଚନକୁ ସବୁଦିନ ପାଠ କର। ସନ୍ତାନ, ତୁମେ ଯୁଆଡ଼େ ବି ଯାଉଛ ମୋ ଏକାଦଶ ବଚନକୁ ପାଠ କରିକି ଯାଅ, ଆଉ ତୁମେ ସେଥିରେ ନିଶ୍ଚୟ ସଫଳ ପାଇବ। ମୁଁ ସବୁବେଳେ ତୁମ ପାଖେ ପାଖେ ଅଛି। ତୁମେ ତୁମର କର୍ମକୁ ଠିକ୍ ଭାବରେ କରିଚାଲ, ଆଉ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କାହା କଥା ଚିନ୍ତା କରନି, ସବୁବେଳେ ଭଲ କର୍ମ କର। ମଣିଷମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେସବୁ କଥାରେ ମୁଣ୍ଡ ପୁରାଅନି। ଯେଉଁମାନେ ଭଲ ଲୋକ ତାଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ଆଉ ଈଶ୍ୱର ତୁମ ଡାକ ନିଶ୍ଚୟ ଶୁଣିବେ। ସନ୍ତାନ, ମୁଁ ତୁମକୁ ବହୁତ ଥର କହିଲିଣି, ଏବେ ତୁମେ ଅଳସୁଆ ହୁଅନି। ତୁମର ଘରର କାମ ଶୀଘ୍ର ଶୀଘ୍ର ସାରି ମୋର ସାଇ ସଚ୍ଚରିତ୍ର ଗୋଟିଏ ଲେଖା ଅଧ୍ୟାୟ ପାଠ କର। ତୁମ ଜୀବନ ବଦଳି ସାରିଛି ସନ୍ତାନ, ହେଲେ ଛୋଟ ଛୋଟ ଭୁଲ କରନି। ତୁମ ପରିବାର ଲୋକ ଏବେ ବି ତୁମ ଉପରେ ରାଗ ରଖିଛନ୍ତି। କୌଣସି ମୁହୂର୍ତ୍ତରେ ସେମାନେ କିଛି ବି କରିପାରନ୍ତି ସନ୍ତାନ। ସେଥିଲାଗି ତୁମେ ସତର୍କ ହେଇଯାଅ। ତୁମେ ଯେତେବେଳେ ମୋ ସାଇ ସଚ୍ଚରିତ୍ର ପାଠ କରିବ, ତୁମ ଘରକୁ କିଛି ଅଶୁଭ ଶକ୍ତି ପ୍ରବେଶ କରିପାରିବନି ସନ୍ତାନ।